ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା। ଆଉ ଗଣେଶ ପୂଜା ପାଇଁ ଆମେ ସକାଳୁ ସକାଳୁ ଗାଧୁଆପାଧୁଆ ସାରି ପୂଜା ପ୍ରସ୍ତୁତିରେ ହିଁ ଲାଗି ପଡ଼ିଥିଲୁ, କାହିଁକିନା ନନା ଆମର ଆସିବାର ଥିଲା 8ଟା ଭିତରେ। ଆଉ ସେ ଆଗରୁ ହିଁ କହିଦେଇଥିଲେ କି ମୁଁ ଯିବା ପୂର୍ବରୁ ତୁମେ ସବୁକିଛି ରେଡ଼ି କରି ରଖିଦେଇଥିବ, କାହିଁକିନା ନନା ଆଜି ଗୋଟେ ଜାଗାରେ ବେଶୀ ସମୟ ରହିପାରିବନି, ଯେହେତୁ ଆଜି ଗଣେଶ ପୂଜା ଅଛି। ତ ସେ ଆସୁ ଆସୁ ଲାଗି ପଡ଼ିଥିଲା ପୂଜାରେ, ଆଉ ସୋନ ବସିଥିଲା କର୍ତ୍ତା, ଆଉ ବହୁତ ଏକ୍ସାଇଟେଡ଼୍ ବି ଥିଲା। ତାପରେ ପୁଷ୍ପାଞ୍ଜଳି ଦେଇ ସମାପ୍ତ ହୋଇଥିଲା ହୋମ, ଆଉ ବଢ଼ା ହେଇଥିଲା ଭୋକ। ଭୋକରେ ପ୍ରଥମେ ଖାଇଥିଲେ ଆମ ମ୍ୟାଉ, ଯେହେତୁ ମ୍ୟାଡ଼ାମ୍ ଭୋକ ସମ୍ଭାଳି ପାରନ୍ତିନି, ସେଥିପାଇଁ ପ୍ରଥମେ ସେ ହିଁ ଖାଇବା ଆରମ୍ଭ କରିଥିଲେ ଭୋକ। ତାପରେ ଆମ ମ୍ୟାଡ଼ାମ୍ ଇତି ମ୍ୟାଡ଼ାମ୍ ବି ଖାଇବା ଆରମ୍ଭ କରିଦେଇଥିଲେ, ଆମେ କିନ୍ତୁ ଥିଲୁ ବାଢ଼ିବା ଦାୟିତ୍ୱରେ। ଏବେ ଆମେ ସମସ୍ତେ ଚାଲିଲୁ ବାହାରକୁ ବୁଲି ଯିବା ପାଇଁ, ଆଉ ସମସ୍ତେ ସଜବାଜ ହେଇ ଗୋଟେ ଲାଇନ୍ରେ ହିଁ ଚାଲିଲୁ। ସେଇଟା ହେଉଛି କେଉଁ ଜାଗା, ସେଇଟା ଗଲା ପରେ ହିଁ ଆପଣମାନେ ଜାଣିପାରିବେ କେଉଁଠି ଆମେ ଯାଉଛୁ। ତ ଆମେ ଯାଇଥିଲୁ ବସ୍ରେ, ଆଉ ବସ୍ରେ ସିଟ୍ ନଥିବ, ସମସ୍ତେ ଠିଆ ହେଇକି ନାହିଁ, ବସ୍ରେ ଯାତ୍ରା କରିଥିଲୁ। ତାପରେ ଓହ୍ଲେଇଥିଲୁ ବସ୍ ଷ୍ଟାଣ୍ଡ, ଓହ୍ଲେଇ କରିଥିଲୁ ବସ୍। ତ ଜିମ୍ ବକ୍ସର ଗେଟ୍ ଆଗରେ ଠିଆ ହେଇକି ଆମେ ଦେଖିଥିଲୁ ଜାହାଜ, ତାପରେ ଆସିଥିଲୁ, ତାପରେ ଆଗକୁ ଚାଲିଥିଲୁ। ଏବେ ଆପଣମାନେ ଜାଣିପାରୁଥିବେ ଆମେ କେଉଁଠି ଆସି ପହଞ୍ଚିଗଲୁ। ଆମେ ଆସି ପହଞ୍ଚି ଯାଇଥିଲୁ ଆଇ ଲଭ୍ ପାରାଦ୍ୱୀପ, ଯେଉଁଟାକି ପାରାଦ୍ୱୀପ ସମୁଦ୍ର କୂଳରେ ହିଁ, ସମୁଦ୍ର କୂଳକୁ ଯିବା ପୂର୍ବରୁ ହିଁ ପଡ଼େ। ଏବେ ଆମେ ପହଞ୍ଚିଯାଇଥିଲୁ ପାରାଦ୍ୱୀପ ସମୁଦ୍ର କୂଳରେ, ଦେଖନ୍ତୁ ପୁରା ପାଖରେ ହିଁ ଆସି ଆମେ ପହଞ୍ଚିଯାଇଥିଲୁ ସମୁଦ୍ରର। ଦୂରରୁ କେତେ ସୁନ୍ଦର ଦେଖାଯାଉଛି, ତ ପାଖକୁ ଆହୁରି ବହୁତ ସୁନ୍ଦର ଦେଖାଯିବ। ଆଉ ଆମେ ସବୁ ରେଡ଼ି ହେଇଯାଇଥିଲୁ ସମୁଦ୍ର ପାଣିରେ ପାଣିକୁ ଏନ୍ଜୟ କରିବା ପାଇଁ। ସମୁଦ୍ର କୂଳରେ ବହୁତ ସାରା ମସ୍ତି କରିବା ପରେ ଆମେ ଏବେ ଆସିଥିଲୁ ଘରକୁ, ଆଉ ଘରକୁ ଫେରିବା ଭିତରେ ସନ୍ଧ୍ୟା ହେଇ ଆସିଥିଲା। ତ ବାଟରେ ଆମକୁ ପଡ଼ିଥିଲା ଗୁପଚୁପ, ଆଉ ଗୁପଚୁପ ନ ଖାଇକି ତ ଘରକୁ ଯାଇ ହେବନି, ସେଥିପାଇଁ ଆମେ ସମସ୍ତେ ଲାଇନ୍ ଲଗାଇ ଦେଇଥିଲୁ ଗୁପଚୁପ ପାଇଁ, ଆଉ ଖାଇବାକୁ ବସିଥିଲୁ ଗୁପଚୁପ। ଗୁପଚୁପ ଖାଇ ଆମେ ସବୁ ଫେରିଥିଲୁ ଘରକୁ। ଘରକୁ ଫେରିଲା ପରେ ପୁରା ଅନ୍ଧାର ହେଇଯାଇଥିଲା ରାତି, ଆଉ ତାପରେ ଆମେ ଆମ ଷ୍ଟାଣ୍ଡରେ ଓହ୍ଲେଇଥିଲୁ, ଷ୍ଟାଣ୍ଡରୁ ଘରକୁ ଚାଲିଥିଲୁ। ଗଲାବେଳେ ସମସ୍ତେ ଯେତିକି ସ୍ପିଡ଼ରେ ଯାଇଥିଲୁ, ଫେରିବା ବେଳେ ସେତିକି ସମସ୍ତଙ୍କ ପାଦ ସ୍ଲୋ ହେଇଯାଇଥିଲା, କାହିଁକିନା କାହା ପାଖରେ ପେସେନ୍ସି ନଥିଲା ଆଉ ଚାଲିବା ପାଇଁ। ସେବେ ଧୀରେ ଧୀରେ ଚାଲି ସମସ୍ତେ ପହଞ୍ଚିଥିଲୁ ଘରେ, ଆଉ ଘରେ ପହଞ୍ଚି ଖାଇ ପିଇ ଶୋଇପଡ଼ିଥିଲୁ। ତ ଆଜି ପାଇଁ ଏତେ, ପୁଣି ଦେଖା ହେବ ନେକ୍ସଟ। ବାଏ, ଗୁଡ୍ ନାଇଟ୍। କ'ଣ କହୁଛି ଦେଖିଲ, କ'ଣ କହୁଥିଲୁ?